ఎప్పటి ముండ వాళ్ళ ఎప్పటి వాళ్ళ ସେଇ କଣ ରହୁଥିଲା ନାଇଁ ନା ହଁ ତମେ ଜାଣି ତା ଆଗକୁ ଜାଣି କେତେ ଜୋରରେ କଣ କଣ ହଉଛି ଯେ ରାଗି ଯାଇଛି ସମସ କଣ ଗୋଟେ ହଉଥିଲା କିନ୍ତୁ ଏଠି ତମେ ତମେ ଛୁଆ ଯାଅରେ ବାହାରିବ ଏଇନା ଦୌଡ଼ିବ ପୁଣି ପଡିବ ଛନ୍ଦି ଛୁନ୍ଦା ହେଇକି
¡Ara, bájalo, bájalo, si es horrible de que van! ¡Uno, uno, uno! Dale, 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 dale.